ଆସିଗଲି ମୁଁ ପଲିଟିକାଲ ବାବା। ରହିଯା। ରାଜନୀତିରେ କେତେବେଳେ ଖରା ତ କେତେବେଳେ ଶୀତ, ଜମା ଡର ନାହିଁ। ମଡର୍ଣ୍ଣ ଯୁଗର ସଡନ୍ ସାଧୁ ମୁଁ, ଆସିଗଲି ମୁଁ ପଲିଟିକାଲ ବାବା। ଆଜି ମୁଁ ଯେଉଁ ବ୍ୟକ୍ତି ବିଶେଷଙ୍କ ବିଷୟରେ ଆପଣମାନଙ୍କୁ ଅବଗତ କରାଇବି, ସେ ଏକାଧାରାରେ ଜଣେ ଅଭିନେତା, ଜଣେ କଣ୍ଠଶିଳ୍ପୀ ଏବଂ ନୃତ୍ୟଶିଳ୍ପୀ ମଧ୍ୟ। କ'ଣ ଜାଣିପାରୁନାହାନ୍ତି? ଦେଖନ୍ତୁ, अच्छा अब यहाँ से कहाँ जाए हम। ଆହା କି ସୁନ୍ଦର କଣ୍ଠ ତୁମର, ସତେ କି ଆଉ କଳା କାଉ। ନାଇଁ ଆଜ୍ଞା, ସତେ କି ଆଉ କୋଇଲିଟିଏ ଗୁଣୁ ଗୁଣୁ ହେଇ କାନ ପାଖରେ ଗୀତ ପଦୁଟିଏ ଗାଇ ଯାଉଛି କି? ମୁଁ ତ ଭାବୁଥିଲି ଆମ ଗୋବରା ପାତ୍ର ଜଣେ ଉଚ୍ଚ ସଙ୍ଗୀତଜ୍ଞ, ଉଚ୍ଚ ପାଲା ଆଉ କୀର୍ତ୍ତନ ଗାୟକ, ହେଲେ ଏବେ ଦେଖୁଛି ଇଏ ତ ଜଣେ ଭଲ ଡି କ୍ଲାସ ଯାତ୍ରା ପାର୍ଟିର ଭିଲିଆନ। ଅଭିନୟ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ବାବା ଆମ ଗୋବରା ପାତ୍ରଙ୍କୁ ଗୋଟିଏ ପରାମର୍ଶ ଦେବାକୁ ଚାହୁଁଛନ୍ତି। ହୟ ଗୋବରା ପାତ୍ରେ, ଆପଣ ତ ଭଲ ସଙ୍ଗୀତ ଗାନ କରୁଛନ୍ତି, ବାଦ୍ୟ ତାଳ ବାଦ୍ୟ ବି ଜ୍ଞାନ ବି ଆପଣଙ୍କର ଅଛି। ଆପଣ ସେଇଆ କରୁନାହାନ୍ତି, ଇଏ ଲୋକମାନଙ୍କର ମନୋରଞ୍ଜନ କରନ୍ତୁ। ଖାଲିଟାରେ କାହିଁକି ଇଏ ରାଜନୀତି ଭିତରେ ଏସବୁକୁ ପୁରେଇ ରାଜନୀତିଟାକୁ ଗୋଳିଆ କରୁଛ କି ହୋ? ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଦର୍ଶକ ମଣ୍ଡଳୀ, ଏଇ ଶେଷରେ ବାବା ପଦୁଟିଏ କହିବେ, ଏଇଭଳି ଚିତା କଟା ନେତାଙ୍କଠୁ ଦୂରେଇ ରୁହନ୍ତୁ। ତା ନହେଲେ ନା ଥିବ ଡବା, ନା ଥିବ ଏ ପଲିଟିକାଲ ବାବା। ରାଧେ ରାଧେ। ପଲିଟିକାଲ ବାବା।